ଗୋଟିଏ ଗୁରୁ ଏବଂ ଶିଷ୍ୟ ଆଶ୍ରମ ଯାଉଥିଲେ। ଅନ୍ଧାର ଅଧିକା ହୋଇଯାଇଥିଲା, ସୂର୍ଯ୍ୟ ମଧ୍ୟ ଅସ୍ତ ହୋଇଯାଇଥିଲେ। ଶିଷ୍ୟଟି ତାଙ୍କ ଗୁରୁଙ୍କୁ କହିଲେ, "ଗୁରୁଜୀ, ବହୁତ ଅନ୍ଧାର ହୋଇଗଲାଣି। ଆମେ ଆଉ ଏ ଜଙ୍ଗଲ ରାସ୍ତାରେ ଆଗକୁ ନ ଯାଇ ସେ ପାଖାପାଖି କୌଣସି ଗାଁରେ ରାତ୍ରି ଯାପନ କରିଦେବା।" ଏହାପରେ ଗୁରୁଦେବ ନିଜ ମୁଣ୍ଡ ହଲେଇ ସମ୍ମତି ଜଣାଇଲେ। ଗୁରୁ ଏବଂ ଶିଷ୍ୟ ପାଖରେ ଥିବା ଗାଁର ଗୋଟିଏ ଛୋଟ ଘର ପାଖରେ ଯାଇ ଅଟକିଲେ। ଶିଷ୍ୟ ଜଣକ ଯାଇ କବାଟ ବାଡ଼େଇ ଡାକିଲେ। ଏହାପରେ ଗୋଟିଏ ଗରିବ ଲୋକଟି ଆସି କବାଟ ଖୋଲିଲା। ଗୁରୁଜୀ କହିଲେ, "ଆମେ ଆମ ଆଶ୍ରମ ଯାଉଥିଲୁ। ସନ୍ଧ୍ୟା ହୋଇଯିବାରୁ ଆପଣଙ୍କ ଘର ପାଖରେ ପହଞ୍ଚିଲୁ। କ'ଣ ଆମ୍ଭ ଦୁଇ ଜଣଙ୍କୁ ଆଜି ରାତିଟା ରହିବା ପାଇଁ ଜାଗା ଦେବେ?" ଏହା ଶୁଣିବା ପରେ ସେହି ଗରିବ ଲୋକଟି ଗୁରୁ ଓ ତାଙ୍କ ଶିଷ୍ୟଙ୍କୁ ଘର ଭିତରକୁ ଡାକିଲେ। ଯେତେବେଳେ ଗୁରୁ ଭିତରକୁ ଗଲେ, ଦେଖିଲେ କି ଲୋକଟି ବହୁତ ଦୁଃଖ କଷ୍ଟରେ ଚଳୁଛି। ଏହାପରେ ଗୁରୁଜୀ ସେ ଲୋକଟିକୁ ପଚାରିଛନ୍ତି, "ତୁ କାମ କ'ଣ କରୁଛୁ?" ଲୋକଟି କହିଛି, "ମୋ ପାଖରେ ଅନେକ ଜମି ଅଛି।" ଗୁରୁଜୀ କହିଲେ, "ତୋ ପାଖରେ ଯଦି ଏତେ ଜମି ଅଛି, ତୁ ଏପରି କ'ଣ ପାଇଁ ଦୁଃଖ କଷ୍ଟରେ ରହୁଛୁ?" ସେ ଗରିବ ଲୋକଟି କହୁଛି, "ମୋ ପାଖରେ ଯେଉଁ ଜମି ଅଛି, ସେ କେଉଁ କାମରେ ମଧ୍ୟ ଆସିବ ନାହିଁ। ଗାଁ ଲୋକମାନେ କୁହନ୍ତି କି ସେ ବଞ୍ଜର ଜମି ଅଟେ, ସେଠାରେ ଫସଲ ହେବ ନାହିଁ। ଯଦି ସେଠାରେ ପରିଶ୍ରମ କରିବ, ତେବେ ତାହା ବୃଥାରେ ଯିବ।" ଗୁରୁଜୀ କହିଲେ, "ତେବେ ତୋର ଭରଣ ପୋଷଣ କେମିତି କରୁଛୁ?" ସେ ଗରିବ ଲୋକଟି କହିଲା, "ମୋ ପାଖରେ ଗୋଟିଏ ଗାଈଟେ ଅଛି, ଯାହା ଉପରେ ମୋର ସମ୍ପୂର୍ଣ୍ଣ ପରିବାର ନିର୍ଭର କରନ୍ତି।" ଏହା ଶୁଣିବା ପରେ ଗୁରୁଜୀ ଶୋଇପଡ଼ିଛନ୍ତି। ରାତ୍ରିରେ ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ, ସେ ତାଙ୍କ ଶିଷ୍ୟକୁ ଉଠାଇଲେ ଏବଂ ସେଇ ଗରିବ ଲୋକଟିର ଗାଈକୁ ସାଥିରେ ନେଇ ଆଶ୍ରମ ଅଭିମୁଖେ ବାହାରି ପଡ଼ିଲେ। ଶିଷ୍ୟଟି ଏହା ଦେଖି ଗୁରୁଙ୍କୁ ପଚାରେ କି, "ଗୁରୁଜୀ, ଆପଣ କିଛି ଖରାପ କାମ କରୁନାହାନ୍ତି ତ? ସେ ଗରିବ ଲୋକଟିର ଦୁଇ ବେଳା ଖାଇବା ଏଇ ଗାଈଠାରୁ ଆଦାୟ ହେଉଥିବା ପଇସାରେ ହେଉଥିଲା।" ଗୁରୁଜୀ ଏହା ଶୁଣି ଶିଷ୍ୟକୁ ଦେଖିଲେ ଏବଂ ସ୍ମିତହାସ୍ୟ ଚେହେରାରେ ଆଗକୁ ଆଗେଇ ଚାଲିଲେ। ସେହି ଘଟଣାକୁ ପ୍ରାୟତଃ 15 ବର୍ଷ ବିତି ଚାଲିଛି। ଯିଏ ଗୁରୁଙ୍କ ଶିଷ୍ୟ ଥିଲେ, ସେ ଏବେ ନିଜେ ଜଣେ ବହୁତ ବଡ଼ ଗୁରୁ ହୋଇଯାଇଛନ୍ତି। ତାଙ୍କର ଥରେ ସେ ଗରିବ ଲୋକଟି କଥା ମନେ ପଡ଼ିଛି। ସେ ଭାବିଛନ୍ତି କି ମୋର ଗୁରୁ ସେ ଗରିବ ଲୋକଟି ସହ କିଛି ବି ଠିକ୍ କରିନଥିଲେ। ମୋତେ ଗୋଟେ ଥର ଦେଖିବାକୁ ପଡ଼ିବ, ସେ ଲୋକଟି ଏବେ କେଉଁ ପରିସ୍ଥିତିରେ ଅଛି। ସେ ଶିଷ୍ୟ ଜଣକ ସେ ଗାଁକୁ ଗଲେ। ସେଠାରେ ସେ ଯେତେବେଳେ ପହଞ୍ଚିଲେ, ଦେଖିଲେ କି ଯେଉଁଠାରେ ସେ ଗରିବ ଲୋକଟିର ଝୁମ୍ପୁଡ଼ି ଘର ଥିଲା, ସେଠାରେ ଗୋଟେ ଚକଚକ୍ କରୁଥିବା ରାଜପ୍ରସାଦ ପରି ଗୋଟିଏ ମହଲଟି ଥିଲା। ଆଉ ଯେଉଁ ଝୁମ୍ପୁଡ଼ି ବାହାରେ ବଞ୍ଜର ଜମି ଥିଲା, ସେଠାରେ ଅନେକ ପ୍ରକାର ଫୁଲ ଫଳର ବଗିଚା ଥିଲା। ଏହି ସମୟରେ ସେ ଘରର ମାଲିକ ଆସି ପହଞ୍ଚିଲେ। ଶିଷ୍ୟ ଜଣକ ସେ ଲୋକଟିକୁ ଦେଖି ଚିହ୍ନି ପାରିଲେ ଏବଂ ସେ ଲୋକଟିକୁ ପଚାରିଛନ୍ତି, "କ'ଣ ତୁମେ ମୋତେ ଚିହ୍ନି ପାରିଲ? ମୁଁ ମୋର ଗୁରୁଜୀଙ୍କ ସହ ଆସିଥିଲି। ଆମେ ଏଠାରେ ଗୋଟିଏ ରାତ୍ରି ରହିଥିଲୁ।" ଏହାପରେ ସେ ଲୋକଟି କହିଛି, "ହଁ, ଚିହ୍ନି ପାରିଲି। କିନ୍ତୁ ସେହି ରାତ୍ରିରେ ତୁମ୍ଭେ ଦୁଇ ଜଣ କୁଆଡ଼େ ଚାଲିଗଲ? ତା ସହିତ ସେହି ରାତ୍ରିର ପରଠାରୁ ମୋର ଗାଈଟି ମଧ୍ୟ କୁଆଡ଼େ ଚାଲିଯାଇଥିଲା। ମୋ ପାଖରେ କୌଣସି ରାସ୍ତା ନଥିଲା ନିଜ ପେଟ ପୋଷିବା ପାଇଁ କି ପରିବାରକୁ ପୋଷିବା ପାଇଁ। ସେଥିପାଇଁ ମୁଁ ବଞ୍ଜର ଜମିରେ ପରିଶ୍ରମ କଲି। ଆହୁରି ଅଧିକ ପରିଶ୍ରମ କରିବା ପରେ ଏହି ଜମିରେ ଫସଲ କରିପାରିଲି। ଆଜି ମୁଁ ଏ ଗାଁର ସବୁଠୁ ବଡ଼ ଧନୀ ହୋଇପାରିଛି ନିଜ ପରିଶ୍ରମ ମାଧ୍ୟମରେ।" ଏହା ଶୁଣିବା ପରେ ଶିଷ୍ୟଟିର ଆଖିରେ ନିଜ ଗୁରୁଙ୍କ ପାଇଁ ଲୁହ ଆସିଯାଇଛି। ଆଉ ତାଙ୍କୁ ଏବେ ଯେ ଅନୁଭବ ହୋଇଛି କି କ'ଣ ପାଇଁ ଗୁରୁଜୀ ସେଦିନ ଏହି ଗରିବ ଲୋକଟିର ଗାଈକୁ ଚୋରାଇ ନେଇଯାଇଥିଲେ। ସେ ମନେ ମନେ ଦୁଃଖ ପ୍ରକାଶ କଲେ, କ'ଣ ପାଇଁ ସେ ଗୁରୁଜୀଙ୍କର ଏ ମହତ କାମଟିକୁ ଜାଣିପାରି ନଥିଲେ। ଏହା ଭାବି ସେ କାନ୍ଦିବାକୁ ଲାଗିଲେ, କାରଣ ତାଙ୍କ ଗୁରୁଜୀ ଆଉ ଏ ଦୁନିଆରେ ନଥିଲେ, କିନ୍ତୁ ତାଙ୍କ ପ୍ରତି ଶିଷ୍ୟଟି ମନରେ ଯେଉଁ ଘୃଣାଭାବ ଥିଲା, ସଙ୍ଗେ ସଙ୍ଗେ ପଳେଇ ଯାଇଥିଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଥାଏ କି ଆମ ପାଖରେ ଅନେକ ସୁଯୋଗ ଅଛି, ଆମ ପାଖରେ ଅନେକ ଶକ୍ତି ଅଛି କିଛି କରି ଦେଖାଇବା ପାଇଁ, କିନ୍ତୁ ଆମକୁ କିଛି ନା କିଛି ଜିନିଷ ବା ଲୋକ ଆମର ପ୍ରତିରୋଧ କରୁଛନ୍ତି। ସେ ତୁମର ଫ୍ୟାମିଲି ମେମ୍ବର ହୋଇଥାନ୍ତୁ କି ତୁମର ଜବ୍ ହୋଇଥାଉ କି ତୁମର ଅନ୍ୟ କୌଣସି ସାଇଡ଼୍ ଇନକମ୍ ହୋଇଥାଉ। ଆପଣ ଆଜିର ଧ୍ୟାନ ସହ ଲକ୍ଷ୍ୟ କରନ୍ତୁ କି ସେ ଗାଈଟି ପରି ଆପଣଙ୍କ ପାଖରେ କୌଣସି ଦ୍ୱିତୀୟ ଇନକମ୍ର ବାହାନା ରହିଯାଏନି ତ, ଯେଉଁଟି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ରୋକିଦେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।